ଜଗା ପାଖକୁ ଯାଇପାରିଲେ ନାହିଁ କୁନି ଭକ୍ତ, ଘରେ ଗଢ଼ିଲେ ଜଗାର ମନ୍ଦିର। ଜଗା ପ୍ରେମରେ ବିଭୋର କୁନି ଭକ୍ତ। ଶ୍ରେଣୀ ମାତ୍ର ନବମ, କିନ୍ତୁ କଳା ପ୍ରତିଭା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଟକ ନିମସାହିର ଜଣେ କୁନି ଛାତ୍ର ନିଜ ହାତରେ ତିଆରି କରିଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ସୁନ୍ଦର ଓ ଆକର୍ଷଣୀୟ ମଡେଲ। କାଠି, ପିସବୋର୍ଡ ଓ ସୋଲୋ ସିଟ୍ ଭଳି ସାଧାରଣ ସାମଗ୍ରୀକୁ ବ୍ୟବହାର କରି ସେ ଶ୍ରୀମନ୍ଦିରର ସ୍ଥାପତ୍ୟକୁ ଅବିକଳ ରୂପ ଦେବାର ଚେଷ୍ଟା କରିଛନ୍ତି। କଟକ ନିମସାହିର ବାସିନ୍ଦା ତଥା ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ଦାସ ନିଜର ଅସାଧାରଣ ସୃଜନଶୀଳତା ପାଇଁ ଏବେ ଚର୍ଚ୍ଚାରେ। ଦୀର୍ଘ ଦିନ ହେବ ସେ ପୁରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ଯାଇପାରିନଥିଲେ। ହେଲେ ମହାପ୍ରଭୁଙ୍କ ପ୍ରତି ଥିବା ଅଗାଧ ଭକ୍ତି ତାଙ୍କୁ ଏକ ନିଆରା ପ୍ରୟାସ କରିବାକୁ ପ୍ରେରଣା ଦେଇଥିଲା। ସେଥିପାଇଁ ଘରେ ବସି ନିଜ ହାତରେ ତିଆରି କରିଛନ୍ତି ଶ୍ରୀମନ୍ଦିରର ଏକ ସୁନ୍ଦର ମଡେଲ। ଏହି ମଡେଲ ପ୍ରସ୍ତୁତି ପାଇଁ ସୌମ୍ୟ ବ୍ୟବହାର କରିଛନ୍ତି କାଠି, ପିସବୋର୍ଡ, ସୋଲୋ ସିଟ୍ ସହ ଅନ୍ୟାନ୍ୟ ସହଜରେ ମିଳୁଥିବା ସାମଗ୍ରୀ। ଦୀର୍ଘ ସମୟ ଧରି ଧୈର୍ଯ୍ୟ ଓ ନିଷ୍ଠାର ସହ ଏହାକୁ ପ୍ରସ୍ତୁତ କରିଛନ୍ତି। ମଡେଲରେ ଶ୍ରୀମନ୍ଦିରର ମୁଖ୍ୟ ବିମାନ, ନାଟ ମଣ୍ଡପ, ଭୋଗ ମଣ୍ଡପ, ଅରୁଣ ସ୍ତମ୍ଭ ସମେତ ମନ୍ଦିର ପରିସରର ଅନେକ ଅଂଶକୁ ସ୍ଥାନ ଦେଇଛନ୍ତି। ସୂକ୍ଷ୍ମ କାରୁକାର୍ଯ୍ୟ ଓ ନିଖୁଣ ନିର୍ମାଣ ଶୈଳୀ ଦେଖିଲେ ଏହା ଜଣେ ସ୍କୁଲ ଛାତ୍ରଙ୍କ କାମ ବୋଲି ବିଶ୍ୱାସ କରିବା କଷ୍ଟକର। ମୁଁ ଶ୍ରୀମନ୍ଦିରର ଗୋଟେ ମଡେଲ ବନେଇଛି, ଯାଦେହରେ ଆମର ଶ୍ରୀମନ୍ଦିର ଆଉ ଜଗମୋହନ, ନାଟ ମଣ୍ଡପ ଆଉ ଭୋଗ ମଣ୍ଡପ ଆଉ ସିଂହଦ୍ୱାର ଆଉ ତା ସହିତ ମେଘନାଦ ପାଚେରୀ, ସବୁ ମନ୍ଦିର ସବୁ ବନେଇଛି। ମୁଁ 2-3 ବର୍ଷ ହେଲାଣି ଯାଇପାରୁନି ପୁରୀକୁ। ଆଉ ଠାକୁରଙ୍କୁ ଦେଖିବାକୁ ବହୁତ ଇଚ୍ଛା, କିନ୍ତୁ ସମୟ ନ ହେବାରୁ ଆଉ ମୁଁ ଯାଇପାରୁନି। ତେଣୁ ମୁଁ ଭାବିଲି ଘରେ ଗୋଟେ ବନେଇକି ଦେଖିବି ଯେ କେମିତି ଭଲ ଲାଗୁଛି ଆଉ ବନେଇବି ଗୋଟେ। ଆଉ ଫୁଟେ ଖଣ୍ଡେ ହବ। ତା ଦେହରେ ପେପର, କାର୍ଡବୋର୍ଡ, ପୁଟି ଆଉ ମୋଲ୍ଡେଡ କ୍ଲେ ଆଉ ଆଇସ୍କ୍ରିମ କାଠି ଲାଗିଛି। କହୁଛି ବଢିଆ ହେଇଛି। ଆହୁରି ତା ଦେହରେ କିଛି ମିସିଂ ଅଛି। ତା ଦେହରେ ଗଛ ହରିକା କିଛି ହେଇନି, କଳ୍ପବଟ ହରିକା ସବୁ ହବ। କରିବି ଆଉ ଆଉ ସ୍ନାନ ପୂର୍ଣ୍ଣିମା ଭିତରେ କରିବି ଆଉ। ତେବେ ସୌମ୍ୟଙ୍କ କାମ ଏଠାରେ ଶେଷ ହୋଇନାହିଁ। ସେ କହିଛନ୍ତି, ଶ୍ରୀମନ୍ଦିର ମଡେଲର ଆହୁରି କିଛି ଅଂଶ ନିର୍ମାଣ ବାକି ରହିଛି। ଆସନ୍ତା ଗୁଣ୍ଡିଚା ଯାତ୍ରା ପୂର୍ବରୁ ସମସ୍ତ କାମ ସାରି ମଡେଲକୁ ସମ୍ପୂର୍ଣ୍ଣ ରୂପ ଦେବା ତାଙ୍କର ଲକ୍ଷ୍ୟ। ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତି ଓ ଆଗ୍ରହ ହିଁ ତାଙ୍କୁ ଏହି କାମ କରିବା ପାଇଁ ପ୍ରେରିତ କରିଥିବା ସେ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ସୌମ୍ୟ ତିନି ରଥ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଏକ ସୁନ୍ଦର ମଡେଲ ତିଆରି କରି ସମସ୍ତଙ୍କ ପ୍ରଶଂସା ସାଉଁଟିଥିଲେ। ସେହି କୃତି ପରେ ବର୍ତ୍ତମାନ ଶ୍ରୀମନ୍ଦିରର ଏହି ଆକର୍ଷଣୀୟ ମଡେଲ ତାଙ୍କୁ ଅଧିକ ପରିଚିତ କରିଛି। ତାଙ୍କର ଏହି କଳାକୃତି ଦେଖି ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।